ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜି ମୁଁ କେମିତି ଚିକେନ୍ ବନାଉଛି। ତ ଲେଟ୍ ନକରି ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ମୁଁ ପ୍ୟାନ୍ରେ ତେଲ ଦେଇଦେଉଛି ଆଉ ତେଲ ଗରମ ହେଇଗଲା ପରେ ଆଗେ ଆମେ ଆଳୁକୁ ଭାଜି ନେବା। ଏଇଠି ମୁଁ ଦୁଇଟା ଆଳୁକୁ ମଝିରେ ଫାଳ କରି ନେଇଛି। ଏଇଠି ଛୋଟିଆ ଛୋଟିଆ ଆଳୁ ଦୁଇଟି, ଏହାକୁ ଲାଲ କରିକି ଭାଜି ନେଉଛି। ଆଳୁ ଭାଜି ହେଇଗଲା ପରେ ଏହାକୁ ବାହାର କରିନେବି। ଏବେ ମୁଁ ଏଇଠି ଜିରା ଦେଇଦେଉଛି ଆଉ ଗୋଟା ମସଲା। ଏହା ଟିକେ ଭାଜି ହେଇଗଲା ପରେ କାଟିକି ରଖିଛି ତିନିଟା ପିଆଜ ଲମ୍ବା ଲମ୍ବା ଭାବେ, ତାକୁ ଦେଇଦେଉଛି ଆଉ ପିଆଜକୁ ବି ମଧ୍ୟ ଟିକେ ଭାଜି ନେବା। ଆଉ ଏଥିରେ ମୁଁ ଲୁଣ ଆଡ଼୍ କରିବି। ଲୁଣ ଦେଲେ କ'ଣ ହେବ ନା ପିଆଜ ଜଲ୍ଦି ଭାଜି ହେଇଯିବ। ଏଠି ମୁଁ ଦୁଇଟା ତେଜପତ୍ର ଦେଇଦେଉଛି ଆଉ ପିଆଜକୁ ଲାଲ ହେଲା ଯାଏଁ ଭାଜି ନେବି। ଏବେ ପିଆଜ ଆମର ଭାଜି ହେଇଗଲାଣି। ଏଥିରେ ମୁଁ ପେଷ୍ଟ ଆଡ଼୍ କରୁଛି। ଏଇଟା ହେଉଛି ଆମର ରସୁଣ ଅଦାର ପେଷ୍ଟ। ଏହାକୁ ପିଆଜ ସହିତ ଗୋଟେ ମିନିଟ୍ ଭାଜି ନେବି। ତାପରେ ଏଥିରେ ମୁଁ ଗୋଟେ ଟମାଟୋକୁ କାଟିକି ରଖିଛି, ତାକୁ ଦେଇଦେଉଛି ଆଉ ଏଥିରେ ଅଳ୍ପ ଟିକେ ପାଣି। ଟିକେ ପାଣି ଦେଲା ପରେ ଆଉ ଟମାଟୋ ସିଝିବା ପାଇଁ ଆମେ 2-3 ମିନିଟ୍ ଛାଡ଼ିଦେବା ଢାଙ୍କୁଣୀ ଦେଇକି। ଟମାଟୋ ସିଝିବା ଭିତରେ ଏପଟେ ମୁଁ 2 ବଡ଼ ଚାମଚ ଦହି ନେଇ ନେଇଛି। ଏଥିରେ ଏବେ ମୁଁ ଶୁଖିଲା ମସଲା ଆଡ଼୍ କରୁଛି। ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା। ଏହାକୁ ଏବେ ଭଲ ଭାବେ ଗୋଳେଇ ନେବି। ଏଠି ଟମାଟୋ ସିଝିଲା କି ନାହିଁ ଦେଖିନେବା। ଟମାଟୋ ସିଝି ଯାଇଛି। ଏହାକୁ ଟିକେ ପ୍ରଥମେ ଗୋଳେଇ ନେବା ଆଉ ଏଥିରେ ଯେଉଁ ପେଷ୍ଟ ବନେଇକି ରଖିଛି ତାକୁ ମଧ୍ୟ ଦେଇଦେଉଛି ଆଉ ଏହାକୁ ଭଲ ଭାବେ ପୁରା କଷି ନେବା, ଯେମିତି ମସଲାରୁ ତେଲ ଛାଡ଼ିଲା ଯାଏଁ। ଆଉ ଦୁଇଟା ମୁଁ କଞ୍ଚା ଲଙ୍କାକୁ ଦେଇଦେଲି ଆଉ ମସଲା କଷି ହେଲା ପରେ ମୁଁ ଏଥିରେ ଚିକେନ୍ ଦେଇଦେଉଛି। ଚିକେନ୍କୁ ମସଲା ସହିତ ଭଲ ଭାବେ ଗୋଳେଇ ନେବି ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ଯେଉଁ ଆଳୁକୁ ଭାଜିକି ରଖିଥିଲି ତାକୁ ମଧ୍ୟ ଦେଇଦେଉଛି। ଏହାକୁ ପ୍ରଥମେ ଭଲ ଭାବେ ଗୋଳେଇ ନେବି। ତାପରେ ଏହାକୁ କଭର୍ କରିକି ସିଝିବା ପାଇଁ କିଛି ସମୟ ଛାଡ଼ିଦେବି। ଏମିତି 2-3 ମିନିଟ୍ ଛାଡ଼ିକି ମୁଁ ଢାଙ୍କୁଣୀ କାଢ଼ିକି ଥରେ ଗୋଳେଇ ନେଉଛି। ଏମିତି ମଝିରେ ମଝିରେ ଢାଙ୍କୁଣୀ କାଢ଼ିକି ଗୋଳଉଥିବା, ନହେଲେ ତଳେ ଲାଗିଯିବ। ଏଥିରେ ଏବେ ମୁଁ ଗରମ ପାଣି ଦେଇଦେଉଛି ଆଉ ଏହାକୁ ଗୋଳେଇକି ଆଉ ଥରେ ଢାଙ୍କୁଣୀ ଦେଇକି 5ରୁ 10 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ଏବେ ଆମର ଚିକେନ୍ ହେଇଯାଇଛି। ଏଥିରେ ଏବେ ମୁଁ ଗରମ ମସଲା ଦେଇଦେଉଛି ଆଉ କାଟିକି ରଖିଥିବା ଧନିଆ ପତ୍ର ଦେଇଦେଉଛି ଆଉ ଏହାକୁ ଏବେ ବନ୍ଦ କରିଦେବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you for